ପରିଚୟ ଦିଅନ୍ତୁ। ନମସ୍କାର। ପୁରୀ ଜିଲ୍ଲା ନାଗବସ୍ତ ମାଳିକା ବର୍ଣ୍ଣିତ ମା ବନଦୁର୍ଗା ଶକ୍ତିପୀଠରୁ ମୁଁ ରାଜେଶ୍ୱରୀ ମା କହୁଛି। ଆଉ ଏଇଟା ହେଉଛି ବହୁତ ପୁରାତନ ଶକ୍ତିପୀଠ। କାହିଁ କେଉଁ ଅନାଦି କାଳରୁ ଏଇ ଶକ୍ତିପୀଠ ପୁନରୁଦ୍ଧାର ବି ହେଇଛି ମଧ୍ୟ। ଏଠି ତ ବହୁତ ହଜାର ହଜାର ଭକ୍ତ ବି ଆସିଥାନ୍ତି, ବିଭିନ୍ନ ପ୍ରକାରର ସମସ୍ୟା ନେଇକି ବି ଆସିଥାନ୍ତି। ଯେଉଁ ମାରାତ୍ମକ ରୋଗ, ଆମେ କହୁନୁ ଯେ ଡାକ୍ତର ପାଖକୁ ନ ଯିବା ପାଇଁକା। ଆଗେ ଡାକ୍ତର ପାଖକୁ ଯାଆନ୍ତୁ, ଯଦି ଡାକ୍ତର ଫେରେଇ ଦେଉଛି, ତାପରେ ମାଆଙ୍କ ପାଖକୁ ଆସି ଉପସ୍ଥିତ ହୁଅନ୍ତୁ। ଏବଂ ଯେତେବେଳେ ବଡ଼ ବଡ଼ ମାରାତ୍ମକ ରୋଗରେ ପଡ଼ି ବହୁତ ଟଙ୍କା ହାରୁଛନ୍ତି, ରୋଗରେ ବି ମଧ୍ୟ ପଡ଼ୁଛନ୍ତି, ଭଲ ହେଉନଥାନ୍ତି, ମାଆଙ୍କ ପାଖକୁ ଆସି ମାଆଙ୍କ ସ୍ପର୍ଶରେ ଏଠି ଆସି ସମସ୍ତେ ଭଲ ହେଇଥାନ୍ତି। ମା, କେଉଁ କେଉଁ ସମସ୍ୟାର ସମାଧାନ ପାଇଁ ଲୋକମାନେ ଏଠିକି ଆସିପାରିବେ? ଏଠିକି ଆସିଥାନ୍ତି, ନିସନ୍ତାନକୁ ସନ୍ତାନ ହେଇଥାଏ, ଆଣ୍ଠୁ ଗଣ୍ଠି ବାତ, ଚର୍ମ ରୋଗ, କିଡ଼ନୀ ରୋଗ, ବ୍ରେନ୍ କ୍ୟାନ୍ସର, ବିଭିନ୍ନ ପ୍ରକାର ବଡ଼ ବଡ଼ ମାରାତ୍ମକ ରୋଗ, ପାରାଲିସିସ୍ ରୋଗ ଏବଂ ବହୁତ ବହୁତ ମାରାତ୍ମକ ରୋଗରୁ ସେ ଆରୋଗ୍ୟ ହୋଇଥାନ୍ତି, ତତ୍କ୍ଷଣାତ୍ ଆରୋଗ୍ୟ ହୋଇଥାନ୍ତି। ଯେତେବେଳେ ରୋଗୀଟି ଟେକା ହେଇକି ଆସିଥାନ୍ତି ମାଆଙ୍କ ପାଖରେ, ମା ଝାଡ଼ି ସାରିଲା ପରେ ସେ ମାଆଙ୍କ ସ୍ପର୍ଶରେ ସେ ଭଲ ହେଇକି ଯାଇଥାଏ। ତେଣୁ ବିଶ୍ୱାସ ଭରସା ନେଇକି ମାଆଙ୍କ ପୀଠକୁ ଆସିଥାନ୍ତି। ଭକ୍ତମାନେ ଯେବେ ଆସିବେ ମା, ଏ ପୀଠରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, ସେମାନେ ଜାଣିବା ଦରକାର। ଯେତେବେଳେ ପୀଠକୁ ଆସିଥାନ୍ତି, ଏମିତି ବି ଗୋଟେ ମନ୍ଦିରକୁ ଗଲେ ନିହାତି ଭାବରେ ଫୁଲମାଳଟେ ନେବାକୁ ପଡ଼ିଥାଏ, ଭୋଗ, ଧୂପକାଠି, ଘିଅ, ଏସବୁ ନିହାତି ଭାବରେ। ମାଆଙ୍କ ହେଉଛନ୍ତି ଦେବୀ ବନ ଦୁର୍ଗା, ବୈଷ୍ଣବୀ ଦୁର୍ଗା। ତାପରେ ପଣା ଭୋଗ ହେଉଛି ମୁଖ୍ୟ ଭୋଗ ହେଇଥାଏ। ସେ ଏଠି ମାଆଙ୍କ ପାଖକୁ ଆସିଥାନ୍ତି। ଏଠି ପଇସା ପତ୍ର କିଛି ଲାଗିନଥାଏ। ସେମାନେ ନିସ୍ୱାର୍ଥପର ଭାବରେ ଆମେ ସମସ୍ତେ ମା ସେ ଦୁଃଖୀ ରଖି ଗରିବ ଲୋକଙ୍କର ଆମେ ସେବା କରିଥାଉ। ଏଠି ଟଙ୍କାଟିଏ ବି ମଧ୍ୟ ଲାଗିନଥାଏ, ମାଆଙ୍କ ଠୁ ଆସିଥାନ୍ତି। ଭକ୍ତମାନଙ୍କ ପାଇଁ ସୁବିଧା କ'ଣ ଅଛି ପୀଠରେ? ଭକ୍ତମାନଙ୍କ ପାଇଁକା ସବୁ ପ୍ରକାର ସୁବିଧା କରାହେଇଛି। ବ୍ୟାରିକେଡ଼ର ସୁବିଧା ରଖାହେଇଛି। ଯେତେବେଳେ ଦୂର ଖରା ପାଇଁକା ଆଖି ଆଗରେ ରଖି ଆମେ ସେମାନଙ୍କ ପାଇଁକା ସବୁ ପ୍ରକାର ବ୍ୟବସ୍ଥା, ଜଳଛତ୍ର ବି ମଧ୍ୟ କରେଇଛୁ। ସେମାନେ ଖାଇବା, ପିଇବା, ରହିବା ସବୁ ପ୍ରକାର ବନ୍ଦୋବସ୍ତ ବି ମଧ୍ୟ କରିଛୁ। ସେମାନେ କିପରି ସୁରୁଖୁରୁ ଭାବରେ ଆସିବେ ଏବଂ ସୁରକ୍ଷିତ ଭାବରେ ଆସିବେ, ସେଥିପାଇଁକା ଆମେ ସ୍କ୍ୱାଡ଼ ଗଠନ କରି ମୁତୟନ କରିଛୁ, ଯେମିତିକି ଭକ୍ତମାନେ ଆସି ମାଆଙ୍କୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ହୁକୁମ ପାଇବେ ଏବଂ ଶାନ୍ତି ଶୃଙ୍ଖଳାରେ ଯିବେ ବୋଲି ବ୍ୟବସ୍ଥା କରିଛୁ। ଯେତେବେଳେ ଭକ୍ତମାନେ ଆସିପାରିବେ, କିପରି ଆସିପାରିବେ, ଯେତେବେଳେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସବୁ ଟ୍ରେନ୍ ମାଧ୍ୟମରେ ସୁବିଧା ଅଛି, ବସ୍ ମାଧ୍ୟମରେ ବି ମଧ୍ୟ ସୁବିଧା ରହିଛି। ଆପଣ ଯେତେବେଳେ ଟ୍ରେନ୍ ମାଧ୍ୟମରେ ଆସିକି ପହଞ୍ଚି ଭୁବନେଶ୍ୱରରେ ଓହ୍ଲେଇବେ, ସେଠୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ 70, 71, 75 ମୋ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଲାଗିଛି। ସେଇ ବସ୍ରେ ଆପଣ ଯୋଗାଯୋଗ କରିକି ଆସିପାରିବେ। ସେ ବସ୍ରେ ଲେଖା ହେଇଥିବ କୋଣାର୍କ ଏବଂ ନିମାପଡ଼ା ଲେଖା ହେଇଥିବ। ସେଇ ବସ୍ରେ ଉଠିବେ, କହିବେ ଆମକୁ ନାଗବସ୍ତ ବନଦୁର୍ଗା ଶକ୍ତି ପୀଠ ପାଖରେ ଆମକୁ ଓହ୍ଲେଇ ଦିଅନ୍ତୁ। ସେ ଆପଣ କହିଲେ ସେ ତତ୍କ୍ଷଣାତ୍ ଓହ୍ଲେଇ ଦେବେ। ଆପଣ ଯଦି ଫ୍ଲାଇଟ୍ ମାଧ୍ୟମରେ ଆସୁଛନ୍ତି, ଭୁବନେଶ୍ୱରରେ ମଧ୍ୟ ବିମାନ ବନ୍ଦର ରହିଛି, ସେଠି ଓହ୍ଲେଇ ପାରିବେ। ଓହ୍ଲେଇକି ଟ୍ୟାକ୍ସି ମାଧ୍ୟମରେ ଆସି ମାଷ୍ଟର କ୍ୟାଣ୍ଟିନ୍ ଆସିପାରିବେ, ସେଠୁ ଗାଡ଼ିରେ ମଧ୍ୟ ଆସିପାରିବେ। ଆଉ ଯେଉଁମାନେ ବସ୍ ମାଧ୍ୟମରେ ଆସୁଛନ୍ତି, ସେମାନେ ଆସି ବରମୁଣ୍ଡାରେ ଓହ୍ଲେଇବେ। ବରମୁଣ୍ଡାରେ ଓହ୍ଲେଇ ସେଠି ଲାଗିଥିବ କୋଣାର୍କ ନିମାପଡ଼ା ବସ୍ ଲାଗିଥିବ, ସେଇ ବସ୍ରେ ବସିବେ। କହିବେ ଯେ ଆମେ ନାଗବସ୍ତ ବନ ଦୁର୍ଗା ଶକ୍ତି ପୀଠ ପାଖରେ ଓହ୍ଲେଇବାକୁ ଚାହୁଁଛୁ, ଆମକୁ ଓହ୍ଲେଇ ଦିଅନ୍ତୁ। ଆପଣମାନେ ଆରାମସରେ ଆସି ମାଆଙ୍କ ପୀଠ ସାମ୍ନାରେ ହିଁ ଓହ୍ଲେଇ ପାରିବେ, ଶାନ୍ତି ଶୃଙ୍ଖଳିତ ଭାବରେ ଆସିପାରିବେ। ମା, ଯେଉଁ ଭକ୍ତମାନେ ଆସିବେ, ପୀଠର ନିୟମାବଳୀ ସେମାନଙ୍କ ପାଇଁ କ'ଣ ରହିଛି? ଯେତେବେଳେ ଭକ୍ତମାନେ ଏଠାକୁ ଆସିବେ, ସେମାନଙ୍କର ନିୟମାବଳୀ ରହିଛି, ଶାନ୍ତି ଶୃଙ୍ଖଳିତ ଭାବରେ ଆସିବେ, ନିଶାଦ୍ରବ୍ୟ ଖାଇବେ ନାହିଁ, ଗୁଟକା ପାନ ଖାଇବେ ନାହିଁ। ଶାନ୍ତି ଶୃଙ୍ଖଳିତ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରି ସେମାନେ ଆସିପାରିବେ। ଏଠିକାର ନିୟମାବଳୀ ରହିଛି, ଯେତେବେଳେ ବାହାର ଭୋଗ ଭିତରକୁ ନିଷେଧ ନଥାଏ। ମାଆଙ୍କ ପାଖରେ ହେଉଛି ମୁଖ୍ୟ ଭୋଗ ହେଉଛି ପଣା ଭୋଗ। ମାଆଙ୍କ ପାଇଁକା ପଣା ସାମଗ୍ରୀ, ପଣା ହାଣ୍ଡି, ଆଟିକା ଧରିକି ଆସିପାରିବେ। କ୍ଷୀର, କଦଳୀ, ଛେନା, ମହୁ, ଗୁଡ଼ ଯାବତୀୟ ପଣା ସାମଗ୍ରୀ ସବୁ ଧରିକି ଆସି ମାଆଙ୍କ ପାଖରେ ସମର୍ପଣ କରିପାରିବେ। ମାଆଙ୍କ ପାଖରେ ମୁଖ୍ୟ ଭୋଗ। ଆଉ ମାଆଙ୍କ ପାଇଁକା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫୁଲମାଳ, ଏସବୁ ମାଆଙ୍କର ଆଭୂଷଣ ବି ମଧ୍ୟ ମାଆଙ୍କ ପାଇଁ ନେଇକି ଆସିପାରିବେ। ମାଆଙ୍କର ପ୍ରିୟ ଜିନିଷ ହେଉଛି ଏସବୁ। ମା, ଭକ୍ତମାନେ କେଉଁ କେଉଁ ବାରରେ ଆଉ କେଉଁ ସମୟରେ ଆସିପାରିବେ ଆପଣଙ୍କ ପୀଠରେ? ଭକ୍ତମାନେ ଶନିବାର ଏବଂ ମଙ୍ଗଳବାର ଆସିପାରିବେ। ଅଧିକରୁ ଅଧିକ ଲୋକ ହେଉଥିବାରୁ ଆମେ ମଙ୍ଗଳବାର, ରବିବାରକୁ ରଖିଛୁ, ରୋଗୀମାନଙ୍କର ବାରି ରଖିଛୁ। ରବିବାର ରୋଗୀମାନେ ଆସିପାରିବେ। ଶନିବାର, ମଙ୍ଗଳବାର ସବୁ ସମସ୍ୟା ମଧ୍ୟ ନେଇକି ଆସିପାରିବେ। ଏଇ ତିନୋଟି ବାର ରଖି ଦିଆଯାଇଛି। ଆପଣମାନେ ସମସ୍ତେ ଆସିପାରିବେ, ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଦର୍ଶନ କରିପାରିବେ। ମା, ଯେଉଁ ଭକ୍ତମାନେ ପୀଠକୁ ଆସିବାକୁ ଚାହିଁବେ, ନମ୍ବର କରିବାକୁ ଚାହିଁବେ, ସେଥିପାଇଁ କ'ଣ କିଛି ପଇସା ଦେବାକୁ ଅଛି ହେବ? ଯେଉଁ ଭକ୍ତମାନେ ପୀଠକୁ ଆସିପାରିବେ, ଏଠି କିଛି ପଇସା ପତ୍ର ଲାଗେ ନା। ନିଃଶୁଳ୍କ ଭାବରେ ମାଆଙ୍କୁ ଆସି ଦର୍ଶନ କରିପାରିବେ। ଯେଉଁ ନମ୍ବରିଂ ଟିକେଟ୍ ସିଷ୍ଟମ୍ କରାହେଇଛି, ସେଥିପାଇଁ କିଛି ପଇସା ଲାଗେ ନା। ନିଃଶୁଳ୍କ ଭାବରେ ଆସି ମାଆଙ୍କୁ ଦର୍ଶନ କରିପାରିବେ। ପୀଠକୁ ଯେଉଁ ଆସିବେ ଭକ୍ତମାନେ, ଯୋଗାଯୋଗ କରିବାର ମାଧ୍ୟମ କୁହନ୍ତୁ। ଯୋଗାଯୋଗର ନମ୍ବର ହେଉଛି 8018032791। ଆଉ ଗୋଟେ ନମ୍ବର ମନେ ରଖିଥାନ୍ତୁ, 7008129151। ଆପଣମାନେ ଯେତେବେଳେ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠିକାର ଆଡ୍ରେସ୍ ଜାଣିପାରିବେନି, ଆପଣ ଲୋକେସନ୍ ମାରିପାରିବେ। ବନ ମା ବନଦୁର୍ଗା ଶକ୍ତିପୀଠ ନାଗବସ୍ତ, ମା ବନଦୁର୍ଗା ଶକ୍ତିପୀଠ ନାଗବସ୍ତ, ଏଇ ଲୋକେସନ୍ ମାରିପାରିବେ। ଏଇ ଲୋକେସନ୍ ମାରିଲେ ଆପଣଙ୍କୁ ତତ୍କ୍ଷଣାତ୍ ମାଆଙ୍କର ଶକ୍ତିପୀଠ ଦେଖାଇ ପାରିବ। ସେଇ ମାଧ୍ୟମରେ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆସିପାରିବେ।